ଆଜି ଆମେ ଜାଣିବା ଆମ ପୃଥିବୀ ବିଷୟରେ। ଆଜି ମୁଁ ସଂକ୍ଷେପରେ ପୃଥିବୀ ବିଷୟରେ କହୁଛି। ପୃଥିବୀର ସୃଷ୍ଟି କେବେ ଓ କେଉଁ ପରିସ୍ଥିତିରେ ହୋଇଥିଲା ସେ ବିଷୟରେ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ମତରେ ପହଞ୍ଚି ପାରିନାହାନ୍ତି। 28 ଭାଗ ସ୍ଥଳ ଓ 72 ଭାଗ ଜଳକୁ ମିଶାଇ ଏହି ପୃଥିବୀର ସୃଷ୍ଟି। ଜଳ ଓ ସ୍ଥଳକୁ ମିଶାଇ ପୃଥିବୀର କ୍ଷେତ୍ରଫଳ 2 ଲକ୍ଷ କୋଟି ବର୍ଗ କିମି। ପୃଥିବୀର 5 ଗୋଟି ମହାସାଗର। ଏକମରେ ପ୍ରଶାନ୍ତ ମହାସାଗର, ଦ୍ୱିତୀୟରେ ଭାରତ ମହାସାଗର, ତୃତୀୟରେ ଉତ୍ତର ମହାସାଗର, ଚତୁର୍ଥରେ ଦକ୍ଷିଣ ମହାସାଗର, ପଞ୍ଚମରେ ଆଟଲାଣ୍ଟିକ ମହାସାଗର। ପୃଥିବୀର 7 ଗୋଟି ମହାଦେଶ। ଏକମରେ ଉତ୍ତର ଆମେରିକା, ଦ୍ୱିତୀୟରେ ଦକ୍ଷିଣ ଆମେରିକା, ତୃତୀୟରେ ଆଫ୍ରିକା, ଚତୁର୍ଥରେ ଅଷ୍ଟ୍ରେଲିଆ, ପଞ୍ଚମରେ ଆଣ୍ଟାର୍କଟିକ, ଷଷ୍ଠରେ ୟୁରୋପ, ସପ୍ତମରେ ଏସିଆ ମହାଦେଶ। ଏସିଆ ମହାଦେଶର 48 ଦେଶର ନାମ: ଚୀନ, ଭାରତ, ଇଣ୍ଡୋନେସିଆ, ପାକିସ୍ତାନ, ବାଂଲାଦେଶ, ଜାପାନ, ଫିଲିପାଇନ, ଭିଏତନାମ, ତୁର୍କୀ, ଇରାନ, ଥାଇଲାଣ୍ଡ, ମିଆଁମାର, ସାଉଥ କୋରିଆ, ଇରାକ, ଆଫଗାନିସ୍ତାନ, ସାଉଦି ଆରବ, ଉଜବେକିସ୍ତାନ, ମାଲେସିଆ, ୟେମନ, ନେପାଳ, ନର୍ଥ କୋରିଆ, ଶ୍ରୀଲଙ୍କା, କାଜାଖସ୍ତାନ, ସିରିଆ, କମ୍ବୋଡିଆ, ଜୋର୍ଡାନ, ଆଜରବାଇଜାନ, ୟୁନାଇଟେଡ୍ ଆରବ, ତାଜିକିସ୍ତାନ, ଇସ୍ରାଏଲ, ଲାଓସ, ଲେବାନନ, କିର୍ଗିଜସ୍ତାନ, ତୁର୍କମେନିସ୍ତାନ, ସିଙ୍ଗାପୁର, ଓମାନ, ଷ୍ଟେଟ ଅଫ ପାଲେଷ୍ଟାଇନ, କୁୱେତ, ଜର୍ଜିଆ, ମଙ୍ଗୋଲିଆ, ଆର୍ମେନିଆ, କାଜାଖ, ବ୍ରହ୍ମନ, ଟିମର-ଲେଷ୍ଟ, କିପ୍ରୁସ, ଭୁଟାନ, ମାଲଦିଭ୍ସ, ବ୍ରୁନେଇ।